ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନାକ ପଟେ ସାପ ପୁରାଇ ପାଟି ପଟେ ବାହାର କଲେ। ଆପଣ ହୁଏତ ସାପୁଆ ଖେଳ ଏବଂ ସାପ ଖେଳ ବହୁତ ଦେଖିଥିବେ, ମାତ୍ର କେବେ ବି ଦେଖିନଥିବେ କି ସାପ ନାକ ଭିତରେ ପୁରାଇ ପାଟି ପଟରେ ବାହାର କରିପାର। ଅଭିନେତା ଯେଉଁ ବିଦ୍ୟୁତ ଜାମୱାଲ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଯାହା ଖୁବ୍ ବର୍ତ୍ତମାନ ଭାଇରାଲ ହେଉଛି। ବିଦ୍ୟୁତ ଭିଡ଼ିଓଟିକୁ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏଥିରେ ସେ କ୍ୟାପସନ୍ ଲେଖିଛନ୍ତି ଯେ ଯାହାର ହାର୍ଟ ଯେତିକି ଷ୍ଟ୍ରଙ୍ଗ ନଥିବ ସେ ଭିଡ଼ିଓ ଦେଖନ୍ତୁ ନାହିଁ, କାରଣ ସାପକୁ ସମସ୍ତେ ଭୟ କରନ୍ତି। ମାତ୍ର କଳ୍ପନା କଲେ ଯଦି କେହି ନିଜ ନାକ ଭିତରେ ସାପ ପୁରାଇ ପାଟି ପଟେ ବାହାର କରନ୍ତି ତେବେ ଆଶ୍ଚର୍ଯ୍ୟ ହେବେ କି ନାହିଁ। ବିଦ୍ୟୁତଙ୍କ ଦ୍ୱାରା ସେୟାର ହୋଇଥିବା ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ସାପଟିକୁ ନାକ ଭିତରେ ପୁରାଇ ପାଟିପଟେ ବାହାର କରୁଛନ୍ତି। ସାପଟି ମଧ୍ୟ ତାଙ୍କର କୌଣସି କ୍ଷତି କରୁନାହିଁ ବ୍ୟକ୍ତି ଜଣକ ଅଧା ସାପ ନାକରେ ଆଉ ଅଧା ପାଟିରେ ଆର ଯେଉଁ ଅଧକ ନିଜ ହାତରେ ଧରିଛନ୍ତି। ଯିଏ ବି ଏ ଭିଡ଼ିଓ ଦେଖିବ ସେ ନିଶ୍ଚିତ ଭାବରେ ଡରିଯିବ, କାରଣ ଭିଡ଼ିଓଟି ୟୁଜରମାନେ ବେଶ୍ ଭଲ କମେଣ୍ଟ ଦେଇଛନ୍ତି। କାରଣ ଜଣେ ୟୁଜର ଲେଖିଛନ୍ତି ଯେ କ'ଣ ଆପଣଙ୍କୁ ଲାଗୁନି ଏହା ଜୀବକୁ ନିର୍ଯାତନା ବୋଲି। ସେହିପରି ଅନ୍ୟ ଜଣେ ବି ୟୁଜର ଲେଖିଛନ୍ତି ପଶୁ ଦୁର୍ବ୍ୟବହାର। ଆଉ ଜଣେ ମଧ୍ୟ ଲେଖିଛନ୍ତି ସାପ ଆପଣଙ୍କ ନାକ ଭିତରକୁ ଯିବା ପାଇଁ ଚାହୁଁଥିଲା। ନିଶ୍ଚିତ ଭାବରେ ଏସବୁ ବିଷୟରେ ଆପଣଙ୍କର କ'ଣ ରହିଛି କମେଣ୍ଟ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ଯେଉଁ ସାପକୁ ନାକ ଭିତରେ ପାଟିରେ ପୁରେଇକି କାଢ଼ି ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣ ଯଦି କ'ଣ କହିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।